Hi guys, तो आज ଆମର ହେଇଛି ୱାସିଂ ମେସିନ୍। ତ ଆମେ ଗୋଟେ ୱାସିଂ ମେସିନ୍ ଅର୍ଡ଼ର ଦେଇଥିଲୁ ଏବଂ ସେ ୱାସିଂ ମେସିନ୍ଟି ଆସିଗଲା। ତ ଦେଖନ୍ତୁ କିଛି ଲୋକଙ୍କୁ ଡକାଯାଇଛି ତାକୁ ୱାସିଂ ମେସିନ୍କୁ ସେମାନେ ଫିଟ୍ କରିବେ ଏବଂ ଆମକୁ କହିବେ ସେଟା କେମିତି ଚଲାଯାଏ ଆଉ କ'ଣ। ଦେଖନ୍ତୁ ସେମାନେ ସେମାନଙ୍କୁ କାର୍ଯ୍ୟ ଚଳାଇ ରଖିଛନ୍ତି, ୱାସିଂ ମେସିନ୍କୁ ଫିଟ୍ କରୁଛନ୍ତି। ଦେଖନ୍ତୁ ଇଏ ଅଛି ଆମ ୱାସିଂ ମେସିନ୍।